ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ସବୁଦିନ ଭଳି ଆଜି ବି ମୁଁ ଜଲ୍ଦି ଉଠିକି ଗାଧୋଇ ପାଧୋଇ ଠାକୁର ପୂଜାରେ ଲାଗିଗଲି। ଆଜି ମହାଳୟା ଅମାବାସ୍ୟା ଆଉ କାଲି ନବରାତ୍ରର ପ୍ରଥମା। ପ୍ରଥମା ଦିନଟା ଫାଷ୍ଟିଂ ରହେ, ଆମ ଘରେ ପୂଜା ହୁଏ। ସେଥିପାଇଁ ଆଜି ପୂଜା ସାରିଲା ପରେ ମୁଁ ଦେଖିବାର ଥିଲା ଠାକୁରଙ୍କ ପାଇଁ ଆଉ କ'ଣ ଜିନିଷ ଆଣିବାର ଅଛି, ମାନେ ନବରାତ୍ର ପାଇଁ। ତ ସେଥିପାଇଁ ମୁଁ ଫାଷ୍ଟ ଆଜି ପୂଜାଟା ଆଗେ ଜଲ୍ଦି ଜଲ୍ଦି ସାରି ଦେଉଛି, କାରଣ ନହେଲେ ମୋତେ ବହୁତ କାମ ଅଛି, ବାକି ଅଛି। ରୋଷେଇବାସ ସରିଲା ପରେ ପୁଣି ମାର୍କେଟ ଯିବାର ଥିଲା, ସେଥିପାଇଁ ପୂଜା ଏଠି ଜଲ୍ଦି ସାରିଦେଲି। ତାପରେ ନିଜ ପାଇଁ ଗଲେ ଟିକେ ଗ୍ରୀନ୍ ଟି କରିବା ପାଇଁ, କାରଣ ସକାଳୁ ନ ଖାଇଲେ ମୋ ମୁଣ୍ଡଟା ବୁଲାଇ ପକାଏ। ତାପରେ ଦେଖିଲି ଯାଉଛି ରୋଷେଇଟା କରିଦେବି, ନହେଲେ ରୋଷେଇ ଡେରି ହେଇଯିବ। ତ ସେଥିପାଇଁ ଫାଷ୍ଟ ମୁଁ ଡାଲିଟାକୁ ଧୋଇ ଦେଇକି ଡାଲିକୁ କୁକରରେ ବସାଇଦେଲି। ଡାଲି ଭାବିଲି ଡାଲି ହେଲା ଭିତରେ ମୁଁ ମୋ ଗ୍ରୀନ୍ ଟିଟା ଫିନିଶ୍ କରିଦିଏ, ଆଉ ରୋଷେଇ ହେଲା ଭିତରେ ବ୍ରେକଫାଷ୍ଟଟା ବି ମୁଁ ଫିନିଶ୍ କରିଦେବି। ତ ଏଇ ସମୟରେ ମୁଁ ଭାବିଲି ରୋଷେଇ କ'ଣ ହେବ। ତାପରେ ଯାଇକି ଦେଖିଲା ବେଳକୁ ଡାଲି ହେଇସାରିଛି। ତ ଫାଷ୍ଟ ଡାଲିକୁ ବଘାରି ଦେଲି। ଡାଲି ବଘାରି ସାରିଲା ପରେ ଦେଖିଲି ଫ୍ରିଜ୍ରେ ଅଛି ପନିର। ପନିର ପାଇଁ ଫାଷ୍ଟ ମୁଁ ପିଆଜ, ରସୁଣ, ଅଦାକୁ ଏମିତି କୁକରରେ ଗୋଟେ ସିଟି ଦେଇ ଦେଉଛି, କାରଣ ଏମିତି ଦେଇଦେଲେ ପନିର ତରକାରୀ ଜଲ୍ଦି ବି ହୁଏ ଆଉ ଗ୍ରେଭିଟା ବହୁତ ଭଲ ହୁଏ। ସେଥିପାଇଁ ଟିକେ ଲୁଣ ପକାଇ ମୁଁ ପିଆଜ, ରସୁଣ, ଅଦାକୁ ସିଟି ଦେବାରେ ଲଗାଇଦେଲି ଆଉ ଏପଟରେ ପନିର କାଟିଦେଲି। ପନିର ସାଙ୍ଗରେ ଦେଖିଲି କ୍ୟାପ୍ସିକମ୍ ବି ଫ୍ରିଜ୍ରେ ଅଛି, ତ କ୍ୟାପ୍ସିକମ୍ ଗୋଟେ ବି ମୁଁ କାଟିଦେଲି, ଗୋଟେ ବଡ଼ କ୍ୟାପ୍ସିକମ୍। ସବୁଗୁଡ଼ାକ କଟାକଟି ସାରିଲା ପରେ ତାପରେ ମୁଁ ମସଲା ପ୍ରିପାରେସନ୍ରେ ଲାଗିଗଲି। କିନ୍ତୁ ଏପଟେ ଦେଖିଲାକୁ ଭାତ ହେଇସାରିଛି, ତ ଭାତଟାକୁ ଗାଳି ଦେଇକି ରଖିଦେଲି ସାଇଡ଼୍ରେ। ତାପରେ ସବୁ ମସଲା, ମାନେ ଟିକେ ଚିକେନ୍ ମସଲା, ଟିକେ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଲଙ୍କା ଗୁଣ୍ଡ, ଏଇସବୁ ମସଲା, ଜଷ୍ଟ ବେସିକ୍ ମସଲା ଯାହା ସବୁ ଘରେ ଥାଏ, ହଳଦୀ, ଏଇସବୁ ମସଲା ଦେଇକି ମୁଁ ଗୋଟେ ପେଷ୍ଟ କରିଦେଲି ତାକୁ। ତାପରେ ଦେଖିଲି ଗ୍ରୀନ୍ ମଟର ବି ଫ୍ରିଜ୍ରେ ଅଛି, ତାକୁ ବି ଟିକେ ପାଣିରେ ବତୁରାଇ ଦେଲି, କାରଣ ଏଇଟା ଫ୍ରୋଜେନ୍ ମଟରଟା ତ ସେଥିପାଇଁ। ଏବେ ଦେଖନ୍ତୁ ପିଆଜ ଗୁଡ଼ାକ ପୁରା ମାନେ ଭଲସେ ହେଇଯାଇଛି, ପୁରା ପେଷ୍ଟ ଟାଇପ୍ର, ଯେମିତି ଗ୍ରାଇଣ୍ଡିଙ୍ଗରେ କୁହେ ସେମିତି ହେଇଯାଇଛି। କିନ୍ତୁ ସେଇଟା ନୁହେଁ, ଜଷ୍ଟ ଗୋଟେ ସିଟିରେ ହିଁ ସେମିତି ହେଇଯାଇଥିଲା। ମସଲାଟା ହେଇଗଲା ପରେ ଏଥିରେ ଫାଷ୍ଟ ଗ୍ରୀନ୍ ମଟରଟା ଦେଇକି ଆଉ ଟିକେ ଘଷି ଦେଉଛି। ତାପରେ ମୁଁ ଆଉ କିଛି କାମ ବି ଘରେ ବାକି ଥିଲା, ସେଗୁଡ଼ା ସବୁ ଆସିଲା ପରେ ସେଥିରେ ମୁଁ ପନିର ଆଉ କ୍ୟାପ୍ସିକମ୍ ବି ପକାଇଦେଲି। ଏବେ ମୋର ମସଲା ଗୁଡ଼ାକ ହେଇସାରିଥିଲା। ପନିର କ୍ୟାପ୍ସିକମ୍ ବି ସହିତ ଆଉ ଟିକେ ମସଲାଟା କଷା ହେବ, ନହେଲେ ମାନେ ତା'ର ଯେଉଁ ସ୍ମେଲଟା ଆସିବନି ଠିକ୍ସେ। ତ ଏଇଟା ଟିକେ ଭଲସେ କଷିଲା ପରେ ମୁଁ ଏଇଠି ଗରମ ମସଲା ଆଉ କସୁରୀ ମେଥି ବି ପକାଇଥିଲି, କିନ୍ତୁ ସେଇଟା ମୁଁ ରେକର୍ଡ଼ିଂ କରିପାରିନି। ଆଉ ଯେହେତୁ ମୁଁ ଏଇଟା ଗୋଟେ କୁକିଂ ପ୍ରୋସେସ୍ ଚାଲିବା ପାଇଁ ମୁଁ କିଛି ଗରମ ପାଣି ସେଥିରେ ଆଡ଼୍ କଲି, ତାକି କୁକିଂ ପ୍ରୋସେସ୍ଟା ମାନେ ଯେମିତି ବନ୍ଦ ନ ହୁଏ ଆଉ ତରକାରୀଟା ଥଣ୍ଡା ନ ହୁଏ। ଏମିତି କଲେ ତରକାରୀଟା ବହୁତ ଟେଷ୍ଟ ରୁହେ ଆଉ ଏଇଟା ଜଲ୍ଦି ବି ହେଇଯାଏ। ପ୍ରେସର୍ କୁକର୍ରେ ତରକାରୀଟା ବହୁତ ଜଲ୍ଦି ହେଇଯାଏ କଢ଼େଇ ଅପେକ୍ଷା। ତାପରେ ମୁଁ ଆକୁ ବନ୍ଦ କରିଦେଲି ଗୋଟେ ସିଟି ପାଇଁ। ଗୋଟେ ସିଟି ଦେଲା ପରେ ଏଠି ସବୁ ଯାକ କ୍ରେଡ଼ିଟ୍ ନେବାକୁ ମୋ ହଜବେଣ୍ଡ ଆସିଗଲେ ଧନିଆ ପତ୍ର କାଟିବାକୁ। ଦେଖନ୍ତୁ, ସବୁବେଳେ ଏମିତି ହିଁ କରନ୍ତି, ସବୁ କରିବି ମୁଁ, ନା ନେଇଯିବେ ସେ। କ'ଣ ନା ମୁଁ ତୋତେ ହେଲ୍ପ କରିଥିଲି, ଦେଖିଲା ବେଳକୁ କିଛି ନାହିଁ। ଏଠି ମୋର ଦେଖନ୍ତୁ ତରକାରୀଟା ପୁରା ରେଡ଼ି ଆଉ ମୁଁ ପୁରା ଥକି ଯାଇଥିଲି। ମୁଁ ଟିକେ ଯାଇକି ରେଷ୍ଟ କରିବା ପାଇଁ ବସିଗଲି। ପୁରା ଦେଖନ୍ତୁ, ସକାଳୁ ମୁଣ୍ଡ ବି କୁଣ୍ଡାଇ ପାରିନି ଏପର୍ଯ୍ୟନ୍ତ, କେତେ ଝାଳ ବୋହିଲାଣି। Bye bye.